କଳା କସରା ଛିଟି ଛିଟିଆ ରଙ୍ଗର ଛେଳିମାନଙ୍କୁ ନେଇ ଏଠି ଏବେ ତିଆରି ହୋଇଛି ସୁନ୍ଦର ଏକ ପରିବେଶ। ଏଗୁଡ଼ିକୁ ପାଳନ କରିଥିବା ଫକୀରପୁରର ମୋନାଲିସା ଦାସ ଛେଳିମାନଙ୍କୁ ଦେଉଛନ୍ତି ସ୍ନେହ ଆଉ ମମତା। କାହାକୁ କୋଳେଇ ନେଇ ଗେଲ କରିଦେଉଛନ୍ତି ତ ଆଉ କିଏ ଖାଇ ନ ପାରିଲେ ଚାମଚରେ ଖୁଆଇ ଦେଉଛନ୍ତି। ତାଙ୍କର ପୁରା ପରିବାର ଲାଗିଛନ୍ତି ଏଭଳି କାମରେ। ଯତ୍ନରେ ଲାଳନ ପାଳନ କରୁଥିବା ଏହି ଛେଳି ସଂଖ୍ୟା 30ରୁ ବଢ଼ି ବଢ଼ି 150ରେ ପହଞ୍ଚିଲାଣି। ଏଠି ଆଖପାଖରେ ସମସ୍ତେ କୁକୁଡ଼ା ଫାର୍ମ କରିଛନ୍ତି କିନ୍ତୁ କେହି ଛେଳି କରିନଥିବାରୁ ମୁଁ ଏଥିରେ ଆଗ୍ରହୀ ହୋଇଥିବା କହିଛନ୍ତି ବିଜ୍ଞାନରେ ସ୍ନାତକ କରିଥିବା ମୋନାଲିସା। ଛେଳି ଚାଷର ଆୟ ଦେଖି ପ୍ରବାସରୁ ଚାକିରି ଛେଳି ଆସିଥିବା କହନ୍ତି ମୋନାଲିସାଙ୍କ ସ୍ୱାମୀ ବରଦା ପ୍ରସାଦ ଦାସ। ବରଦା କହନ୍ତି ଆମେ ଏବେ 30% ସଫଳ ହୋଇଛୁ ଆଉ ବର୍ଷେ ପରେ 100% ସଫଳ ହେବ। କୋଭିଡ଼ ପରେ ମୁଁ ଆଉ ଚାକିରି କରିବାର ଇଣ୍ଟରେଷ୍ଟ ନେଲିନି। ମୁଁ ଭାବିଲି ଯେ ନା ନା କ'ଣ ଦରକାର, ମୋ ସ୍ତ୍ରୀ ବି ଷ୍ଟାର୍ଟ କରୁଛି ଗୋଟେ ଛେଳି ବିଜନେସ୍ ଷ୍ଟାର୍ଟ କରୁଛି, ସିଏ ମୋତେ ବି ଇନସ୍ପାୟାର କରୁଛି ଯେ ହଁ ଛେଳି ବିଜନେସ୍ କଲେ ଆମେ ସକ୍ସେସ୍ ହେଇଯିବା। ତା ଇଣ୍ଟରେଷ୍ଟ ତ ଯେତିକି ପାରେ ବଢ଼ୁଛନ୍ତି, ବର୍ତ୍ତମାନ ଛୋଟ ଛୋଟ ଥିଲେ ବଡ଼ ହେଇଛନ୍ତି, 4 କିଲୋ 5 କିଲୋ ଥିଲେ ବର୍ତ୍ତମାନ 10 କିଲୋ 12 କିଲୋ 15 କିଲୋ 18 କିଲୋ ପର୍ଯ୍ୟନ୍ତ ମୋର ଖାସି ହେଇସାରିଛନ୍ତି। ବରବରୀ ରଖିଛି, ଯମୁନାପୁର ରଖିଛି, ସିରୋଇ ରଖିଛି, ଦେଶୀ ବି ରଖିଛି, ସଫଳ। ବର୍ତ୍ତମାନ ମୁଁ 20% ହେଇଛି କିନ୍ତୁ 100% ଆଚିଭମେଣ୍ଟ ପାଇବି ୱିଦିନ୍ ଇୟର୍। ମୁଁ ବି ଦେଖିଲି ପାଖ ଆଗରେ ନାହିଁ ଛେଳି ଫାର୍ମ, ସମସ୍ତେ କୁକୁଡ଼ା ଫାର୍ମ ଉପରେ ଇମ୍ପୋର୍ଟାନ୍ସ ଦେଉଛନ୍ତି କିନ୍ତୁ ଛେଳି ଉପରେ କେହି ଇମ୍ପୋର୍ଟାନ୍ସ ଦେଉନାହାନ୍ତି, ସେଥିପାଇଁ ମୁଁ ଆଗ୍ରହ କଲି। ଛେଳି ଚାଷ ଭଲ ଲାଭଜନକ ଚାଷ, ଯେଉଁମାନେ ବି ବେକାର ଯୁବ ଯୁବତୀ ଅଛନ୍ତି ଏଥିରେ ଆଗେଇ ଆସନ୍ତୁ କରନ୍ତୁ। ଏହି ଫାର୍ମରେ 4 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ଦାସ ଦମ୍ପତି। ଖାଦ୍ୟ ପାଇଁ କରାଯାଉଛି ଘାସ ଚାଷ, କାଠ ଭାଡ଼ିରେ ତିଆରି ହୋଇଛି ଗୁହାଳ, ଛେଳିମାନଙ୍କୁ ସୁରକ୍ଷା ଦେବା ପାଇଁ ବିଛା ଯାଇଛି ତାର ବାଡ଼, ଖାଇବା ପାଇଁ ପାତ୍ର ଓ ଖୋଲାରେ ଚାରଣ ପାଇଁ କରାଯାଇଛି ବ୍ୟବସ୍ଥା। ଆସ୍ତେ ଆସ୍ତେ ଛେଳି ସଂଖ୍ୟା ବଢ଼ୁଛନ୍ତି, ଗୋଟିଏ ଗୋଟିଏ ଛେଳି 15 କେଜିରୁ ଅଧିକ ହୋଇଛନ୍ତି। ବିକ୍ରି ପାଇଁ ସମସ୍ୟା ନାହିଁ, ବ୍ୟବସାୟୀମାନେ ଘରକୁ ଆସି କିଣି ନେଉଛନ୍ତି। ଏଥିରେ ସମୁଦାୟ 4 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ଓ ଆଗକୁ ଆଉ 2 ଲକ୍ଷ ଟଙ୍କା ଖର୍ଚ୍ଚର ଯୋଜନା ରହିଥିବା ବରଦା କହନ୍ତି। ଛେଳି ପାଳନ ସହିତ ନିକଟରେ ଥିବା ଏକ ଗାଡ଼ିଆରେ କରାଯାଇଛି ମାଛ ଚାଷ। ମାଛ ଚାଷ ବି ବେଶ 2 ପଇସା ଆୟର ବାଟ ଦେଖାଇଛି। ଆମେ ଏଠାରେ 3ରୁ 4 ଜଣ କାମ କରୁଛୁ ବୋଲି କହନ୍ତି ବୁଦ୍ଧିରାମ ଦାସ। ସେହିଭଳି ଛେଳି ଚାଷ ଜରିଆରେ ମୋନାଲିସାଙ୍କ ସ୍ୱାବଲମ୍ବୀ ଯାତ୍ରାକୁ ପ୍ରଶଂସା କରିଛନ୍ତି ବୁଦ୍ଧିଜୀବୀ ଗିରିଧର ବିଶ୍ୱାଳ। ସିଏ ତ ଚାଷ କରୁଛନ୍ତି ସବୁକିଛି, ଆମେ ବି ଦେଖୁଛୁ ବେପାରୀ ଆସିକି ନେଉଛନ୍ତି ପାଖରେ, ଆଉ ତାଙ୍କୁ କେଉଁଠିକି ଯାଇତେ ପଡ଼ୁନି, କିନ୍ତୁ ଏ ଦାନା ଫାନା ଟିକେ ଯାଇକି ବଜାରରୁ ଆଣିତେ ପଡ଼ୁଛି, ନହେଲେ ଛେଳି ଯିବାର ତାଙ୍କ କତିରୁ କିଛି ଅସୁବିଧା ହେଉନାହିଁ। ସେ ଏଇ ଛେଳି ଚାଷ କରିକି ଆମ ସମାଜକୁ ଗୋଟେ ଏମିତି ଶିକ୍ଷା ଦେଇଛନ୍ତି ଯେ ମହିଳାମାନଙ୍କ ସହିତ ଯେ ପୁରୁଷମାନେ ବି ସ୍ୱାବଲମ୍ବୀ ହେବା ଦରକାର। ଏଠି ସେ ଆଜି ନିଜ ବୁଦ୍ଧିବଳ ଖଟେଇ ସେ ଆଜି ଛେଳି ଚାଷ କରିପାରୁଛନ୍ତି। ମୋନାଲିସା ଦାସ ତାଙ୍କୁ ଅନୁସରଣ କରିବା ଦରକାର ଯେ ସେ କେମିତି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଫକୀରପୁର ଗାଁର ଏହି ମହିଳା ଜଣକ ହେଉଛନ୍ତି ମୋନାଲିସା ଦାସ। ଉଚ୍ଚ ଶିକ୍ଷିତା ହୋଇଥିଲେ ମଧ୍ୟ ନିଜ ଉଦ୍ୟମରେ ଆଜି ଜଣେ ସଫଳ ଚାଷୀ ଭାବେ ବେଶ୍ ପରିଚୟ ସୃଷ୍ଟି କରିପାରିଛନ୍ତି, ଆଉ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ବାସୁଦେବପୁର ଫକୀରପୁର ଗାଁରୁ ପ୍ରଶାନ୍ତ ଦାସ, ଅର୍ଗସ୍ ନ୍ୟୁଜ୍।